ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ପ୍ରତି ସ୍ୱାଗତ କରୁଛେ ମୋର blogging channel PJ Sambalpuri YouTube express. ତ ଯେନ୍ ମାନେ ମୋର ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ ଆଉ ତାର ପାଖେ ତ ସେ ଯେନ୍ ବେଲ୍ ଆଇକନ୍କେ ଦବାଇ ଦେବେ, ଯେନ୍ଥିଲାଗି କି ଆପଣମାନଙ୍କ ଟିକେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ଏଇଟା ସକାଳୁ ସକାଳୁ ଏ ଯେନ୍ଟାକି ଛୁଆମାନେ ଏଇଟା ମାନେ ସ୍କୁଲ ଯିବାର୍ ଲାଗି ଖାନା ପିନା ତାହାକର ଚଲିଛେ। ଏଇଟା ଖାଆତ ନିହା ତ ହର୍ଲିକ୍ସ ଟିକେ ପିଇ ଦଉଛନ୍ ଆଗେ। ନି ପହଲେ ଏଇଟା ଜଷ୍ଟ କାଣା ଟିକେ ଖାଇଲି ଆଉ ତାପରେ ଏଇଟା ହର୍ଲିକ୍ସ ଟିକେ ପିଇ ଦଉଛନ୍। ଆଉ ଛୁଆମାନେ ତ ସକାଳୁ ସକାଳୁ ମନ୍ ନି କରନ୍ ଖାଇ ପିଇକି, ଯେତେ ଯାହା ଦେଲେ ବି ନା। ସେଗୁଡ଼ା ସକାଳୁ ଯାହାକେ ହେଲେ ବି ଦେଖ, ଉଠୁନ୍ ସାରି ଖାଅ କହିଲେ ଖାଇବେ କେଁ? ଆଉ ଛୁଆମାନେ ହେନ୍ତା ହିଁ ତ ଟିକେ ଲେଟ୍ ଉଠବେ। ଆଉ ଉଠାବ କି ପୁରା ଦୌଡ଼େଇ ଧପେଇକିନା ସବୁ ସବୁ କରୁଥିବ, ବ୍ରସ୍ କରୁଥିବ କୁଦେଇ କୁଦେଇକିରି ହେନ୍ତା। ଆଉ ଟିକେ ଆମର ବସ୍ଟା ନା ଟିକେ ଜଲ୍ଦି ଆଏସି ଆଉ 7 ବଜକେ ପଲେଇ ଆଏସି ଯେ ଇଥର ନା ଇଏ ଦଶହରାରୁ ଟିକେ ଲେଟ୍ କରିଛେ ଆଉ 8 ବଜକେ ଆସୁଛେ। ପୁରା ଘଣ୍ଟେ ଲେଟ୍ ଅଛେ। 7 ବଜେ ଆସୁଥିଲା, ଏଇଟା 8 ବଜେ ଆସୁଛେ। ତ ହେଥିଲାଗି ଟିକେ ଆମକେ ବି ଟାଇମ୍ ମିଳିଯାଉଛେ, ଛୁଆମାନକେ ବି ଟିକେ ଟାଇମ୍ ମିଳିଯାଉଛେ। ତ ବାବୁ ତ ସାର୍ ଦେଲା, ବାକି ଇ ନିନି ନା ଟିକେ ଆମର ଲେଟ୍ରି ଏ ସବୁ ଜିନିଷ୍ ଲାଗି, ଖାନା ପିନା ସବୁ ଜିନିଷ୍ ଲାଗି ତାର୍ ଟିକେ ଲେଟ୍ ଏ। ତାରଟା ଖାଉଥିବା ଯେ ଖାଉଥିବା, କରୁଥିବା କରୁଥିବା ହେନ୍ତା ଏନ ତାରଟା। ତ ଛୁଆମାନେ ଖାଇ ପିଇକିରି ପୁରା ରେଡ଼ି ଅଛନ୍। ବସ୍ ନିହା ଆସେ ବୋଲେ ବାହାରେ ଟିକେ ତାଙ୍କର ଖେଲକୁଦ ଚାଲିছে। ଏଇଟା ଦେଖ, ବ୍ୟାଡ଼ମିଣ୍ଟନ ଖେଲୁଛନ୍। ଆଉ ଇଏ ତ ଏଇଟା ଦଶ ବାବୁ ଆମର ଦଶହରା ବେଲୁ ଏଇଟା ବ୍ୟାଡ଼ମିଣ୍ଟନ ଟିକେ ଖେଲି ଶିଖି ଟିକେ ମାନେ ତାର ଇଚ୍ଛା ହେଇଯାଇଛି ଯେ କହିଲେ ନା ସେ ପୁରା ଇନକେ ଯେତେବେଲେ ଆମେ ସେ ଘର ଯାଇଥିଲୁ ଆମର, ସେନୁ ଟିକେ ଖେଲି ପକେଇଛେ ଛୁଆମାନଙ୍କର ସାଙ୍ଗେ। ତ ଆଇଲୁ ବେଲୁ ଖାଲି ବ୍ୟାଡ଼ମିଣ୍ଟନ ବ୍ୟାଡ଼ମିଣ୍ଟନ ହଉଛେ। ତ ଏଇଟା ସକାଳୁ ସକାଳୁ ଦେଖ, ରେଡ଼ି ହେଇଯାଇଛନ୍। ବସ୍ ନିହା ଆସେ କହିକିନା ତାଙ୍କର ଖେଲକୁଦ ବି ଆରମ୍ଭ ହେଇଯାଇছে। ଏଇଟା ଖେଲା କୁଦା ଚଲିଛେ। ତ ତାହାକେ ବି ଟିକେ ଭଲ୍ ଲାଗ୍ବା, ଯେନ୍ତା ହେଲେ ବି ଫ୍ରେଶ୍ ଲାଗ୍ବା। ଆଉ ଉଠୁନ୍ ସାରି ଖାଲି ଗଧେଇ ବୁଡ଼େଇକିନା ତାହାକେ ପିନ୍ଧା ଉଢ଼ା କରିକିନା ସ୍କୁଲ ପଠେଇଦେଲେ ବି ତାହାକେ ଭଲ୍ ନି ଲାଗେ। ଟିକେ ଖେଲବେ କୁଦବେ ତାହାକର ଦେହ ବି ଟିକେ ଫ୍ରେଶ୍ ଲାଗ୍ବା, ଭଲ୍ ଲାଗ୍ବା। ତ ଆମେ ହଁ ଖେଲ, ବସ୍ ତ ନିହା ଆସେ କହୁଛୁଁ। ଏଇଟା ଆଉ ଗୋଟେ ବାବୁ ବି ଆସିଗଲେ, ଜଏନ୍ କରିଗଲେ ସିଏ ବି। ଆଉ ଛୁଆମାନଙ୍କର ଜାଣିଛ, ଗୋଟେ ଜାଗାନୁ ଦୁଇ ଜାଗା ସବୁବେଳେ ଦୌଡ଼ି ବୁଲୁଥିବେ, ଖେଲୁଥିବେ। ତ ଇଆଡ଼େ ଆମର ନିନିର ଆଉ ଏଇଟା ଆଉ ଗୋଟେ ନିନିର ତାଙ୍କର ଡାନ୍ସ ପ୍ରାକ୍ଟିସ୍ ଚାଲିଛେ। ଦେଖ, ଇ ବଡ଼ ନିନିଟା ତାହାକେ ଶିଖଉଛନ୍, ଇଆଡ଼ୁ ଗୋଟେ ଗୋଡ଼, ଇଆଡ଼ୁ ଗୋଟେ ଗୋଡ଼ କରବୁ କହିକିରି ଶିଖଉଛନ୍। ତ ଆମର ବେଡ଼ି ନିନି ଶିଖି ନି ପାରୁଛେ, ଟିକେ କରି ନି ପାରୁଛେ। କରି ଦେଖୁଛେ ଯେ ଟିକେ ନି ହେଇପାରୁଛେ। ତ ଏଖେନ୍ ଟିକେ ଟିକେ ହେଲା। ଏଇଟା ଏନ୍ତା କର୍ମା କହିକିରି ତାହାକେ ଶିଖଉଛନ୍। ତ ଯେନ୍ତା ହେଲେ ବି ଟୁକେଲ୍ ଛୁଆମାନେ ଅଲଗା ଖେଲବେ, ପିଲାମାନେ ଅଲଗା। ତ ଏଇ ଦୁଇ ଜଣଙ୍କର ଏଇଟା ଆରମ୍ଭ ହେଇଯାଇଛେ। ବସ୍ର ନିହା ଆସେ ବୋଲେ ତାର୍ ମଜା ନଉଛନ୍ ସଭେ ଏଇଟା। ଆଉ ଛୁଆମାନେ ପଲେଇଗଲେ ଆଉ ଏଇଟା ମୋର୍ ରନ୍ଧାବଢ଼ା ବି ଏଇଟା ଆରମ୍ଭ ହେଇଯାଇଛେ ନ ଏଖେନ୍। ଆଉ ଏଇଟା ମୁଇଁ ଲାଲ୍ ଭାଜି ଭାଜୁଛେଁ। ଆଉ ଏଖେନ୍ ନା ବଜାରରୁ ଶାଗ୍ ଆଉ ଘିନି ନି ଆନିଲା ହେବାର୍। ସକାଳ ପାହେବା କି ତୁମେ ଶୋଇକିରି ନି ଉଠିଥିବ କି ଆଗେ ଶାଗ୍ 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 କିଲୁଥିବ, ସେ ରୁମ୍ ନୁ ଶୁଭୁଥିବା। ତ ଏଇଟା ସକାଳୁ ସକାଳୁ ଲାଲ୍ ଭାଜିଟା ଆମେ ବି ଘିନି ପକେଇଥିଲୁ, ବୁଲେଇ ଆଣିଥିଲେ। ତ ଆମର ଏନ୍ତା ଲାଲ୍ ଭାଜିଟା ଆମର ଘରର ସବକର୍ ପ୍ରିୟ ଏ। ଆଉ ଆମର ଛୁଆମାନଙ୍କର ବି ଲାଲ୍ ଭାଜିଟା ସବକର୍ ମାନେ ପସନ୍ଦ ଏ। ଛୁଆମାନଙ୍କର ଅଲଗା ଭାଜିନୁ ବି ଲାଲ୍ ଭାଜିଟା ତାହାକେ ବେଶୀ ଭଲ୍ ଲାଗ୍ସି। ତ ଏଖନର୍ କହିଲି କହିଲି ଲାଲ୍ ଭାଜି ବହୁତ ଭଲ୍ ଲାଗ୍ସି। ତ ଏଇଟା ଲାଲ୍ ଭାଜି ଆଉ ତାର୍ ସାଙ୍ଗେ ଆଉ କାଣା କାଣା କର୍ମା ଆଗ୍କେ ଦେଖ୍ମା ଆମେ। ଆଉ ଇଟା ନା ମୁଇଁ ଆଇଜ୍ ଦେଖ, ଛୋଟ୍ ଛୋଟ୍ ଝୁରି ମାଛ୍ ରାନ୍ଧବି। ମାନେ ଛୋଟ୍ କହିଲେ ନି ହୁଏ ପୁରା ଛୋଟ୍, ଟିକେ ବଡ଼ ବଡ଼ ଅଛେ। ଶୁଖି ଯାଇଛେ ବୋଲେ ଟିକେ ଛୋଟ୍ ଦିଶେ, ବାକି ଟିକେ ବଡ଼ ବଡ଼ ଅଛେ। ଆଉ ଏଇଟା ଗରମ ପାଣିରେ ଧୋଇକିରି ଆମେ ତାହାକେ ରଖିଦେଇଛେଁ। ଆଉ ଏଖେନ୍ କାର୍ତ୍ତିକ୍ ମାସ୍ ଲାଗି ସଭେ ନି ଖାଏବାର୍। ଆମର୍ ଘରେ ଅଧା ଖାଉଛୁଁ ଆଉ ଅଧା ନି ଖାଏବାର୍। ତ ଇ 15 ଦିନଟା ଏଇଟା ଖାଇଦେମା। ମାନେ ନି ଖାଇଥିତୁ ବୋଲି ଭାବୁଥିଲୁ କାର୍ତ୍ତିକ୍ ମାସେ, ବାକି ଖାଇଦେଲୁ। କାଣା କି ସେ ଯେନ୍ ଇ ଦଶରା ମାସେ ଡକା ଡୁକି ଯିବାର ଆଇବାର୍ ଥି ହେନ୍ତାରି ଖାନା ପିନା ହେଇଯାଇଛେ। ତ ଏଇଟା ଖାଇ ଦେଇଛୁଁ। ତ ଆଜି ଝୁରି ମାଛ୍ ଏଇଟା ରାନ୍ଧୁଛୁଁ। ଏଇଟା ଆଉ ଭଲ୍ ଲାଗ୍ସି ଏନ୍ତା ସୁଖା ସୁଖା ଝୁରି ଯେନ୍ ଟିକେ ଟିକେ ବଡ଼ ବଡ଼ଟା ଥିସି ନିକେ, ଆଉ ତାହାକେ ଯେନ୍ ପୁରା ଛୋଟ୍ ଛୋଟ୍ ନି, ଟିକେ ଟିକେ ବଡ଼ ବଡ଼ଟା ହେଟା, ହେଟାକେ ଟମାଟର ଆଉ ସୋରିଷ ବଟା ସାଙ୍ଗେ କରୁଛେଁ ଏଇଟା ମୁଇଁ। ଆଉ ଏଇଟା ତ ଝୁରିଟା ଟିକେ ଭାଜି ହେଇଗଲାନ। ଏଇଟା ହଳଦୀ ସାଙ୍ଗେ ଟିକେ ଭାଜି ଦଉଛେଁ ଆଘେ। ଆଉ ମୁଇଁ ଏନ୍ତା ଝୁରି ମାଛ୍ ବି କରବାର୍ ମୁଇଁ ଆଘନୁ ବି ଦେଖେଇଛେଁ। ତ ଦେଖ, ଏଇଟା ପୁରା ଟିକେ ଲାଲ୍ ଲାଲ୍ ହେଇଗଲାନ। ଏତ୍କି ଟିକେ ଟିକେ ବଡ଼ନ ଏଇଟା। ଆଉ ଏଇଟା ଆମେ ଦୁଇ ଜଣ ନ ଖାଇମୁ, ଦୁଇ ଜଣ କି ତିନି ଜଣ ହେନ୍ତା ଖାଇମୁ ଏଇଟା। ହେଥିଲାଗି ଟିକେ ନ ଏଇଟା କରିଛେଁ, ଜଷ୍ଟ ଖାଲି ଟିକେ ଟିକେ ଚୁଟ୍ ଚୁଟି ଟାଇପ୍ର। ଆଉ ଇଟା ନା ମୁଇଁ ଏଠି କର୍ଲି ଟିକେ ଭାଜି ଦେଇଛେଁ ଆଘେନୁ। ଆଉ ଏଠି ଟମାଟର ଦେଇ ଦେଇଛେଁ ଯୁଡ଼େ ଆଉ ତାର୍ ସାଙ୍ଗେ ଏଇଟା ସୋରିଷ ବଟା ଏ। ତ ସୋରିଷକେ ଯେନ୍ ଆଘେନୁ ଭାଜିଦେଲେ ପିତା ଲାଗ୍ସି, ହେଥିଲାଗି ମୁଇଁ ଟମାଟର ସାଙ୍ଗେ ସବୁବେଲେ ସୋରିଷକେ ଦେସିଁ। ଆଉ ଟମାଟରକେ ଦେଇଦେବ, ସୋରିଷକେ ଦେଇଦେବ ହେଲେ ସେ ସୋରିଷଟା ଭାଜି ନି ହୁଏ ବେଶୀ, ଟମାଟର ସାଙ୍ଗେ ଭାଜି ହେବା ତ ବେଶୀ ପିତା ନି ଲାଗେ। ଏଇଟା ପାନ୍ ବାହାରବା କହିକିନା ବେଶୀ ପିତା ନି ଲାଗେ। ଆଉ ଇଥିକେ ମୁଇଁ କଚା ମର୍ଚି ନିହା ଦିଏଁ, ବାକି କଚା ମର୍ଚି ଯୋଡ଼େ ଦେବି, କଚା କଚାଟା ପୁରା, ଯେନ୍ଟାକି ନି ଭାଜିକିନା ନ ଦେବି, ଖାଲି ସିଝବା ଏଠି। ଆଉ ତେଲରେ ଭାଜିଲେ ଟିକେ ତାର୍ ଅଲଗା ସେଣ୍ଟ ଆଇସି। ଆଉ ଖାଲି ସୋଚ୍ ଦେବନି କେଁ କଞ୍ଚାଟା ଅଧା ଭାଜି ହେଇଯାଇଥିବା ଦେବ। ଆଉ ସେଇଟା ଖାଲି ତାର କଞ୍ଚାର ସ୍ମେଲ୍ଟା ଆସି ତ ସେଇଟା ବେଶୀ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଏଇଟା ଖାଲି କଞ୍ଚା କଞ୍ଚାଟା ନ ଏଖେନ୍ ତାର ଉପରେ ନ ଦେବି, ଯେନ୍ଟାକି ଖାଲି ଜଷ୍ଟ ଟିକେ ଟିକେ ନ ଭାଜି ହେବା, ଖାଲି ତାର ମଞ୍ଜିଗିରା ବାହାରବା ହେତ୍କି ନ। ତ ଇଥିର୍ଟା ନ ଖାଏବ ତ ବହୁତ ଭଲ୍ ଲାଗ୍ସି। ତ ଏନ୍ତା ହିଁ ରାନ୍ଧବି ଝୁରିଟା। ଇଟା ହେଇଗଲେ ଫିର୍ ଆଉ କାଣା କାଣା ରାନ୍ଧବି ତ ସେଇଟା ନିହା ଦେଖେଁ। ତ ଟିକେ ଢାପି ଦମା, ଏଇଟା ସିଝିଯିବା। ଆଉ ହେଇଗଲା ମୋର୍ ଝୁରି ଭଜା। ଆଉ ଏଖେନ୍ ଇଟା ଇଆଡ଼େ ଡାଏଲ୍ ଡୁଲି ବି ନିହା ପର୍ଯ୍ୟନ୍ତ ପର୍ଝବି। ଆଉ ଇନା ନା ଟିକେ ମୋର୍ କ୍ୟାମେରାଟା ଟିକେ କେନ୍ତା ଧୁଙ୍ଗିଆ ଧୁଙ୍ଗିଆ ଦିଶୁଛେ, ତ ପୁରା କ୍ଲିଅର୍ ନି ଦିଶବାର୍। ହେଥିର୍ଲାଗି ଇଟା ମାନେ ଟିକେ ଇ ଜାଗାଟା ମୁଇଁ କଲା ବେଲେ ନି ଦେଖି, ବୋଧେ ମୋର୍ ହେନେ ମଇଲା ମଇଲି ଛେକିଥିଲା କି କେନ୍ତା କ୍ୟାମେରାରେ ଯେ, ତ ଏଇଟା ମାନେ ଟିକେ ସଫା ନି ଦିଶବାର୍। ତ ହେଥିର୍ଲାଗି ଟିକେ ଝାପ୍ସା ଝାପ୍ସା ବି ଦିଶୁଛେ, ସେ କୁହୁଡ଼ି ଟାଇପ୍ର ଦିଶୁଛେ। ତ ହେଥିର୍ଲାଗି ଟିକେ ମାନେ ପୁରା କ୍ଲିଅର୍ ବି ଜନା ନି ପଡ଼ବାର୍। ଆଉ ଇ ରୁମ୍ ଭିତରେ ନା ବେଶୀ କ୍ଲିଅର୍ ଜନା ନି ପଡ଼େ, କାଁ ଯେ ବେଶୀ ଲାଇଟ୍ ନି ନ, ଗୁଟେ ନ ଲାଇଟ୍ ଅଛେ ସାମ୍ନା। ଆଡ଼େ ସାମ୍ନାକେ ଟିକେ ଲାଇଟ୍ଟା ପଡ଼ୁଛେ, ସେ ଖାଲି ଟିକେ ନ ଜନା ପଡ଼୍ସି। ଆଉ ଇଟା ନା ଉପରକେ ମୁଇଁ ପଲେଇ ଆଇଲି। ଇଟା ଦୁଇପହର ଟାଇମ୍ ଏ। ଆଉ ଯେନ୍ଟାକି ଇଟା ମୁଇଁ କପଡ଼ା ଗୁରା ନେବାର୍ ଲାଗି ଆଇସିଁ, ଶୁଖିଗଲାନ। ସକାଲୁ ସକାଲୁ ଶୁଖା ହେଇଛେ, ବାକି ଖରା ଟିକେ କମ୍ ହଉଥିଲା କହିକିନା ମାନେ ଜଲ୍ଦି ନି ଶୁଖ୍ଲା ଇଟା। ଆଉ ଇଟା ଟିକେ ମାନେ ପୁରା ଝାପ୍ସା ଦିଶୁଛେ, ଏଖେନ୍ ବି ଟିକେ ଝାପ୍ସା ଦିଶୁଛେ ନ। ଆଉ ଇଟା ନ ଆମେ ଯେତେ ଜଗେଇଥିଲୁ ନିକେଁ, ସେ ଘିନୁଆ ଗଛ୍ ଯେ ଡ୍ରାଗନ୍ ଫ୍ରୁଟ୍ ହେଇଗଲା, ସବୁ କୁହିଗଲା ହେଟା। ହେଟା କେନ୍ତା ବର୍ଷା ଲାଗି ବୋଧେ କୁହିଗଲା। ଇଥର ବହୁତ ବର୍ଷା ହେଲା କହିକିନା ଏଇଟା କୁହି ଯାଇଛେ, ଭଲ୍ ନି ହେଲା। ସବୁ ପତର ତାର ସଢ଼ିଗଲା, ବିଲକୁଲ ଭଲ୍ ନି ହେଲା। ଦେଖ, ଦେଖି ଦଉଛେଁ ଟିକେ ଟିକେ। ବାକି ଗୁଟେ ଯେନ୍ ଗୁଟେ କେତେ ହେଇଛେ, ହେଟା ଟିକେ ଭଲ୍ ହେଇଛେ। ଉପରଟେ ତାହାକେ ଲହ ବାଗି ଚଢ଼େଇ ଦେଇଛୁଁ, ତ ଗଛ୍ ବି ଦେଇ ଦେଇଛୁଁ ଚାରିଆଡ଼େ ଲହଟା ଲାଗ୍ବା କହିକିରା। ଆଉ ସିଆଡ଼େ ନା ଏଇଟା ଆମର ସେ ଜହ୍ନି ଡୁଡ଼ୁକା ହେ ସବୁ ଗଛ୍ ନୁଆଏ। ଆଉ ଲେମ୍ବୁ ଗଛ୍ଟା ବାକି ଭଲ୍ ହେଇଛେ, ଇତିକେ ଫୁଲ୍ ଫୁଲା ବି ହେଲାନ। ଆଉ ଡ୍ରାଗନ୍ ଫ୍ରୁଟ୍ଟା ମାତ୍ର ଦୁଇଟା ନ ବଚିଛେ କେଁ। ଆଉ ଦେଖ, ଇଟା ନା ଆମ୍ର ଆମ୍ବୋଲ୍ ଥରେ ଆସିଥିଲା, ଆଉ ସେ ଆମ୍ରେ କଷି ବି ହେଇଥିଲା, ଥରେ ଝଡ଼ିଗଲା। ଆଉ ଏଇଟା ଦେଖ, 2 ମାସ ବି ନିହା ହୁଏ, ଫିର୍ ଘେର୍ ଆମ୍ବୋଲ୍ ଆସିକିନା ଦେଖ କେତେ ଛୋଟ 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 ତାର କଷି ବି ହେଇଯାଇଛେ। ତ ଏଖେନୁ ଆଉ କେନ୍ ଏଇଥିକେ ରହେବା ନି ରହେ। ଏଖେନୁ ତ ରହିଲେ ଗଛ ବି ଭାଙ୍ଗିଯିବା। ବାକି କେନ୍ତା ମାନେ 2 ମାସେ ଥରେ ଏଇଟା ବଉଲ୍ ଆସୁଛେ ଲେଖିଆ। ଏଇଟା ସେ 12 ମାସିଆ ଆମ୍ ହେଟା ବୋଧେ, ହେଥିର୍ଲାଗି ଏନ୍ତା 2 ମାସେ ଥରେ। ଆଉ ଇ ଲେମ୍ବୁ ଗଛ ବି ଦୁଇଟା ଜଗେଇଛୁ, କାହିଁକିନା ଭଲ୍ ହେଇଛେ। ଲେମ୍ବୁ ଗଛଟା ସବୁନୁ ସୁନ୍ଦର ହେଇଛେ। ଆଉ ଇଆଡ଼େ ଫୁଲ୍ ଗଛ୍ ବି ମାନେ ଗେଣ୍ଡୁ ଫୁଲ୍ ଏଥର ବେଶୀ ଜଗେଇଥିଲୁ ଯେ ନା, ସେ ବର୍ଷା ହେଲା ବେଲେ ସବୁ କୁହିଗଲା, ବେଶୀ ଭଲ୍ ନି ହେଲା। ଏଥର ଗୁଟେ ଦୁଇଟା ନ ଗେଣ୍ଡୁ ଗଛ ଅଛି। ଏଥର ଗେଣ୍ଡୁ ଫୁଲ୍ ପାଇବି କହିଲେ ମହରଗା। ଆଉ ଦେଖ, ବିରି ବି କେନ୍ତା ସୁନ୍ଦର ଫଲିଛେ। ଇଟା କିନା ଆମେ ଝୁନଗା କହିକିରି ଜଗେଇଥିଲୁ, ଦେଖିଲା ବେଲେ ବିରି ଗଛଟା ବାହାରିଲା। ଝୁନଗା ଏ କହିକିରା ମାନେ ଦେଇଥିଲୁ ହେନେ। ଆଉ ଇଟା ଦେଖ, ଇ ବରଗଛ ଆଉ ପିପେଲ ଗଛ କେତେ ସୁନ୍ଦର ହେଇଥିଲା। ମୁଇଁ ଦେଖେଇଥିଲି ଯେତେବେଲେ ବର୍ଷା ପଡୁଥିଲା, ଏତ୍କି ସୁନ୍ଦର ହେଇଥିଲା, କେନ୍ସିନେ ବି କଣା। ତ ଚାଲୁନ୍, ଆଜି ବ୍ଲଗ୍ଟାକେ ଆମେ ଇନେ ବନ୍ଦ କର୍ମା। ଆଜି ଇ ଛୋଟିଆ ବ୍ଲଗ୍ଟା କେନ୍ତା ଲାଗଲା, ଭଲ୍ ଲାଗଲା ବେଲେ କମେଣ୍ଟଟେ କରବେ, ଲାଇକ୍ଟେ କରବାର୍ ଲାଗି ନି ଭୁଲବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ଟେ କରିଦେବେ ଆଉ ତାର ପାଖେ ଦିଶେ ଯେନ୍ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତି ଲାଗି କି ଆପଣମାନଙ୍କର ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଚାଲୁନ୍, ଫିର୍ ଆମେ ନେକ୍ସଟ ବ୍ଲଗ୍ରେ ସବେ ଭେଟ୍ ହେମା। ଆଉ ସମସ୍ତେ ଭଲରେ ରହନ୍। ଜୟ ଜଗନ୍ନାଥ।